କବିତାର ଶୀର୍ଷକ ଭୋକ। ଆବଦ୍ଧ ପେଡ଼ି ଭିତରର ସାପଠୁ ବି ଭୟଙ୍କର, ଯିଏ ଚୋଟ ପରେ ଚୋଟ ମାରେ, ଠିକ୍ ଗୋଟାଏ ଦୁର୍ଭେଦ୍ୟ ଜାଗାକୁ ନିଶାନା ଲଗେଇ। ତେନ୍ତୁଳିଆ ନାଗକୁ ଡମ୍ବରୁର ତାଳେ ତାଳେ ପଦ୍ମତୋଳା ଗୀତ ଗାଇ ଯିଏ ନଚେଇ ପାରେ, ସିଏ ପୁଣି ନାଚିପାରେ ତ୍ରିଭଙ୍ଗୀ ଠାଣିରେ। ସାପେଇ ସାପେଇ ବରଯାତ୍ରୀର ନାଗିନ୍ ନୃତ୍ୟ ପରି ତାର ପ୍ରତିଟି ଦଂଶନରେ ଅସମାପ୍ତ ଦରଜ। କେତେ କେତେ ବିଷଧରକୁ ଯିଏ ଅମାବାସ୍ୟାମୟ ପେଡ଼ିର ଅନ୍ଧକାରରେ ବନ୍ଦୀ କରେ, ତାକୁ ଆଜି ବୋଲ ମନେଇବାକୁ ଅସମର୍ଥ। ବିଷାକ୍ତ ସାପଠୁ ବି ଭୟଙ୍କର ବିଷଜ୍ୱାଳାରେ ଜର୍ଜରିତ ଏ ସାପୁଆ ବେଙ୍ଗକୁ ସାପ ଗିଳିଲା ପରି ଗିଳିଦିଏ, ମୋଡ଼ିଦିଏ ସମଗ୍ର ଦେହ, ଚୂନା କରେ ପିଠିତଳ ପଞ୍ଜରା ହାଡ଼, ତରାଜୁର ତୀକ୍ଷ୍ଣ କଣ୍ଟା ଭଳି ପେଡ଼ି ଆଉ ପେଟକୁ ବୋହି ଚାଲେ ଭାରରେ। କାହାର କେତେ ଓଜନ, ପେଟ ନା ପେଡ଼ିର, ମାପିନିଏ ସାପୁଆ। ପେଡ଼ିଠାରୁ ପେଟର ଓଜନ ବଳିଗଲେ ଉତ୍କ୍ଷିପ୍ତ ହେଇଯାଏ ଅଭ୍ୟନ୍ତରର ସାପ, ଛଟପଟ ହୁଏ ନିଜେ ନିଜର ଦଂଶନରେ। ସାପୁଆ ପେଟର ସାପ ପେଡ଼ିର ସାପଠାରୁ ସତରେ କେଡ଼େ ଭୟଙ୍କର, ଯାହାକୁ ଥମେଇ ପାରେନି ସାପୁଆର କେଉଁ ଡମ୍ବରୁର ଡମ୍ ଡମ୍ ଶବ୍ଦ କି ପଦ୍ମତୋଳା ଗୀତର ନିନାଦ। ଜନ୍ମଠାରୁ ମୃତ୍ୟୁ ଯାଏ ପ୍ରଲମ୍ବିତ ଏ ସାପର ଅନିଶ୍ଚିତ ଅସ୍ତିତ୍ୱ।